ଗହଳ ଚଳ କିଛି ନ କରି ଗାୟକ ମହାଶୟ ସଭାରେ ଆସି ଉପସ୍ଥିତ ହେଲେ। ଏଣିକି ଘଣ୍ଟି ଘଣ୍ଟା ବାଜିବ, ଭୋଗ ଲାଗି ହବ, ମନ୍ଦିରରୁ ଚାମରା ଖୋଲିବ। ଟିକେ ଦିଅ, ଝୁଲେଇ ଦିଅ। गोपी मान मेरी जानी धरिया जा थरी की श्री नंदन कला कन्हू नंदन कला कन्हू नंदन कला कन्हू गोपी मान मेरी जानी गोपी मान हरि हरि बोला हरि हरि बोला हरि हरि बोला जेते खाइब सेते भल हे प्रभु चका दोला ताकू धरि के खाइबू ये बाकी खाइबू धन। हां पवना
হ্যালো গলে হে বাবা নগর মাছি গো কুঞ্জে মুরলী বাজুছি সখী কুঞ্জে মুরলী বাজুছি কুঞ্জে মুরলী বাজুছি সখী কুঞ্জে মুরলী বাজুছি গলে নগলে লছি কুঞ্জে মুরলী বাজুছি সখী কুঞ্জে মুরলী বাজুছি গলে সখী কুঞ্জে মুরলী বাজুছি সখী কুঞ্জে মুরলী শাশুন নন্দ দেখি ন পারি শাশুন নন্দ দেখি ন পার যমুনার নীরা আনিমা যমুনার নীরা আনিমা যমুনা নছান্তি কুঞ্জে মুরলী বাজুছি সখী কুঞ্জে মুরলী বাজুছি গলে মুরলী বাজুছি সখী কুঞ্জে মুরলী বাজুছি সখী কুঞ্জে ঘর বুড়া পুরা নাগর কন্যায় ঘর বুড়া পুরা নাগর কন্যা বলে বলে চলো বলে প্রাণ সহি গো মুরলী বাজুছি সখী কুঞ্জে মুরলী গলে নগর লছি মুরলী বাজুছি সখী কুঞ্জে
মুরলি বাজুছি সখী কুঞ্জে মুরলি বাজুছি সখী কুঞ্জে মুরলি বাজুছি प्रभु सत्य नारायण देव है शुक्लवन चतुर्भुज प्रसन्नं बदनं ध्याये नारायण नमः नमः ठाकुर हे पंचदेव नमस्तुते कल्यानंद हृदय नंद चंद्रमा कल्यानंद हृदय नंद चंद्रमा मते कंदाई कंदाई मारिब की
ଗାଇ ମାରିବ କି ହେ ନନ୍ଦ ହୁଦା ନନ୍ଦ ଚନ୍ଦ୍ରମା ମାର ମାର ଦିନ ମାରିବ ମାର ପିଲାମାନେ ହଁ ବସ ଦିଦି କହିଲେ ডাউন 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 sit down take your seat লাইন কে ধর কি বস ননা লাইন কে ধর কি বস দিদি নমস্কার অতি ভক্তি চোর লক্ষণ মোর সেমিতি টিকে টিকে থাই অতি ভক্তি বলন আজ্ঞা নিজ নিজ আসন অলঙ্কৃত কর হ্যাঁ দিদি কহিলে ডাউন sit down এটা দিয়ে দিও সিটি টেকি কি বস এ সিটি নিও হ্যাঁ দিদি কইলে সিটি নিও দলে আজ্ঞা হ্যালো পরমাত্মা পরম ব্রহ্ম ব্রহ্ম विश्व नियंता विश्वकर्ता कर्ता, विश्वपिता आज्ञा। विश्व चिंतामणि चिरचिन्मय ठाकुर ठाकुर अशरण शरण अगतिर गति अनाथ नाथ परम पूज्य परम ब्रह्म सत्यनारायण पवित्र दरबार बराबर जजमान महोदयଙ୍କର ମାନସିକ ବ୍ରତ ଆନୁକୂଲ୍ୟରେ ପାଲାଚାର୍ଯ୍ୟ ହିସାବରେ ଏ ପବିତ୍ର ମଞ୍ଚ ପବିତ୍ର ଅନୁଷ୍ଠାନ ପବିତ୍ର ଦରବାର ନରନାରାୟଣଙ୍କର ସମ୍ମୁଖରେ ଆମ୍ଭେମାନେ ଦଣ୍ଡାୟମାନ बेस आज्ञा ନବଜାତ କୁମାରୀର कुमारीर ସୁନେକ୍ଷେତ୍ର ଉପଲକ୍ଷେ ଆୟୋଜିତ ପାଲା ଆଜ୍ଞା। ଯଜମାନ ମହୋଦୟଙ୍କର ତା ସଙ୍ଗେ ସଙ୍ଗେ ଘର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଜ୍ଞା। ଯାହା ହଉ ବଡ଼ ପରମ ସୌଭାଗ୍ୟ भाग्य आज्ञा ଓଡ଼ିଶାର ପ୍ରାଚୀନ ସାହିତ୍ୟ ସଂସ୍କୃତି ପବିତ୍ର ଦରବାର ପାଲାକ୍ଷେତ୍ର ଆଜ୍ଞା କ୍ଷୁଦ୍ର କଳାକାର ହିସାବରେ ପାଲାଚାର୍ଯ୍ୟ ମାନ ପାଲା ମଞ୍ଚ ଉପରେ ଆଜ୍ଞା। ମଞ୍ଚ ସେନା ପାଲା ପରିବେଷଣ କରିବା ପାଇଁ ବେଶ ଆମ ମାନଙ୍କର କର୍ତ୍ତବ୍ୟ ନେତେ ସମ୍ମୁଖୀନ ହେବା ଆଜ୍ଞା। କଳାକାର ମାନଙ୍କର ଏକାନ୍ତ କାମ୍ୟ बेस आज्ञा ଗହଳି ନ କରି ବାପା ବସ ए दीदी कहले तमे सब बस मु होची ट्रक मो पिठी रे माल लोड हो ଆ ଦେଖ हां ओडिया ओलिया आज्ञा ସତ୍ୟନାରାୟଣଙ୍କର ପବିତ୍ର ଦରବାର ଆଜ୍ଞା ଏ ସତ୍ୟନାରାୟଣଙ୍କର ପବିତ୍ର ଦରବାର ଉପରେ ऊपरे କ୍ଷୁଦ୍ର କଳାକାର ହିସାବରେ बेस ଆମେମାନେ ଉପସ୍ଥିତ ପାଲା ପରିବେଷଣ କରିବା ପାଇଁ आज्ञा ସତ୍ୟନାରାୟଣ କାହିଁକି କୁହାଗଲା ନା ସତ୍ୟ ଶାନ୍ତି ଦୟା କ୍ଷମା ଧୈର୍ଯ୍ୟ ଚେତାର ପ୍ରତୀକ ଯିଏ ये ତାଙ୍କର ନାମ ହେଲା ଆଜ୍ଞା ସତ୍ୟ सत्य ନାରାୟଣ କହିଲେ ନରଯୁକ୍ତ ଅୟନ କହିଲେ ନାରାୟଣ नारायण ଦଳେଇ ଆଜ୍ଞା। ବସ ଯେତେବେଳେ ଆବଶ୍ୟକ ପଡିବ ଛିଡା ହବ आज्ञा हां मैं कबडे छिड़ा हन କହିଲେ ନରଯୁକ୍ତ ଅୟନ କହିଲା ବାପା ନାରାୟଣ नारायण मंदिर ନର କହିଲା ମନୁଷ୍ୟ ଅୟନ କହିଲା ମାର୍ଗ ହଁ ମନୁଷ୍ୟ ମାନଙ୍କୁ ଯେ ଠିକ ମାର୍ଗକୁ ନେଇ ପାରନ୍ତି ଆଜ୍ଞା ଠିକ ପଥର ପଥିକ କରି ପାରନ୍ତି ପାରନ୍ତି ସତ୍ୟ ଶାନ୍ତି ଦୟା କ୍ଷମା ଧୈର୍ଯ୍ୟ ଚେତାର ପ୍ରତୀକ କରି ପାରନ୍ତି ତାଙ୍କ ନାମ ହେଲା ସତ୍ୟନାରାୟଣ नारायण ସେ ସତ୍ୟନାରାୟଣଙ୍କର ପୂଜା ଆଜି ଯଜମାନ ମହୋଦୟ କରାଇଛନ୍ତି ତତ ସଙ୍ଗେ ସଙ୍ଗେ ପାଲା ସହକର୍ମୀ 5 ଜଣ ନିମନ୍ତ୍ରିତ आज्ञा ପାଲା ପରିବେଷଣ କରିବା ପାଇଁ ଆଜ୍ଞା ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ପଞ୍ଚ ଦେବତା ଆହ୍ୱାନ ଘର ପ୍ରତିଷ୍ଠା କର୍ମ କଲେ ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ଏ ପଞ୍ଚ ଦେବତା ବାପା କାହିଁକି ନିମନ୍ତ୍ରଣ ହୁଅନ୍ତି काहे आह्वान करे ନା ନିଜେ ନାରାୟଣ କହିଛନ୍ତି କହିଲେ ମମ ଆତ୍ମା ମହାଦେବ ମମ ଜ୍ଞାନ ଗଣେଶ गणेश ମମ ଶକ୍ତି ମମ ଚକ୍ଷୁ ସୂର୍ଯ୍ୟ ମମ ଶକ୍ତି ଆଦିଆ आज्ञा हां ନାରାୟଣ ପଞ୍ଚଦେବତା ରୂପରେ ନିଜେ ହିଁ ବାପା ପୂଜା ପାଆନ୍ତି आज्ञा आज्ञा ନାରାୟଣ କହିଲେ ମୋ ଆତ୍ମା ହେଲା ମହାଦେବ ମୋ ଜ୍ଞାନ ହେଲା ଗଣେଶ ମୋ ନେତ୍ର ହେଲା ଚନ୍ଦ୍ର ସୂର୍ଯ୍ୟ ମୋ ଶକ୍ତି ହେଲା ଆଦିମାତା आदि माता हां କାହିଁକି ନା ଇଏ ହଉଛନ୍ତି ପରମ ପୁରୁଷ ସିଏ ହଉଛନ୍ତି ଆଦି आदि ଆଦି ଅନାଦିଙ୍କର ସୃଷ୍ଟିରେ ପଣ୍ଡିତ ଖେଳ ଏ ସୃଷ୍ଟି କି ଆଦି ଆଉ ଅନାଦି ପୁରୁଷ ଆସିଛନ୍ତି କାହିଁକି ନା ଖେଳ କରିବା ପାଇଁ केड़ा करिया पाए हां ସମସ୍ତେ କୁହନ୍ତି ଏକ ବ୍ରହ୍ମ ଦ୍ୱିତୀୟ ନିୟତି ब्रह्म एक हां ଏକରୁ ହେଲା ବାପା ଅନେକ अनेक आज्ञा
ଏକ ବ୍ରହ୍ମ ଦ୍ୱିତୀୟ ନ୍ୟାସ୍ତି ବୋଲି ମହାପୁରୁଷ ମାନେ କହିଲେ। ଦ୍ୱିତୀୟରେ ନ୍ୟାସ୍ତି ନୁହେଁ। କାହିଁକି ନା ଦ୍ୱିତୀୟରେ ବାପା ଅଛି। ଏକ ବ୍ରହ୍ମ ଦ୍ୱିତୀୟ ନ୍ୟାସ୍ତି କଲେ ଦ୍ୱିତୀୟରେ ଅଛି। କହିଲା ଏକ ବ୍ରହ୍ମ, ଦୁଇରେ ଜୀବ ଆଉ ପରମ, ତିନିରେ ତ୍ରିବେଣୀ ଧାର, ଚାରିରେ ଚାରି ବେଦ, ପାଞ୍ଚରେ ପଞ୍ଚଭୂତ, ଛଅରେ ଷୋଳ ଚକ୍ର, ସାତରେ ସାତ ବାର, ଆଠରେ ଅଷ୍ଟଦଳ, ନଅରେ ନବଦ୍ୱାର, 10 ଦିଗ, 11 ଇନ୍ଦ୍ରିୟ, 12 ସୂର୍ଯ୍ୟ, 13 କାକପଦ, 14 ଭୁବନ, 15 ତିଥି, 16 କଳା। ଭଗବାନ ହଉଛନ୍ତି ଅନାଦି ପୁରୁଷ, 16 କଳା ବିଶିଷ୍ଟ ପୂର୍ଣ୍ଣ ବ୍ରହ୍ମ, ଅକ୍ଷୁର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ। ସେଥିପାଇଁ ମହାପୁରୁଷ ମାନେ କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସଂଜ୍ୟୋତି ସ ଭଗବାନ କହିଲେ ଗୋଟିଏ ଶୂନ୍ୟ, ତାପରେ ବାପା ଆଉ ତା ଶୂନ୍ୟ, ତାପରେ ମହାଶୂନ୍ୟ, ମହାଶୂନ୍ୟରୁ ଜ୍ୟୋତି, ଜ୍ୟୋତିରୁ ହେଲା ଠୁଳ, ଠୁଳରୁ ଅର୍ଦ୍ଧମାତ୍ରା, ଅର୍ଦ୍ଧମାତ୍ରାରୁ ବିନ୍ଦୁ, ଅର୍ଦ୍ଧମାତ୍ରା ହେଲା ଆଦି ଶକ୍ତି, ବିନ୍ଦୁ ହେଲେ ବ୍ରହ୍ମ ଅନାଦି ପୁରୁଷ। ତାହେଲେ ଜୀବ ପରମ ପ୍ରକୃତି ପୁରୁଷ ସ୍ୱାମୀ ସ୍ତ୍ରୀ ଆଦି ଅନାଦି ବ୍ରହ୍ମା ସାବିତ୍ରୀ, ଈଶ୍ୱର ପାର୍ବତୀ, ଲକ୍ଷ୍ମୀ ନାରାୟଣ, ଗଣେଶ ବକ୍ରତୁଣ୍ଡୀ, ପଣ୍ଡିତ କାମଦେବ ରତି, ସଂସାରରେ ଏ ପ୍ରକାର ଲାଗି ରହିଛି। କାହିଁକି ନା ସେଟା ଆଧ୍ୟାତ୍ମିକ ମହାପୁରାଣ ଜଗତଗୁରୁ ଠାକୁର ମୋର ପୂଜ୍ୟ ଅଭିନ୍ନ ସୁନ୍ଦର କରମଳା ମଠର ମନ୍ତ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଗୋଟିଏ ପଦ କୁହନ୍ତି। ବହିର ନାମ ହେଲା ଆଧ୍ୟାତ୍ମିକ ମହାପୁରାଣ। ରାଗଟା ହଉଛି ଚୋଖି, ଚୋଖି ରାଗରେ ଗୋଟା ପଦ ଗାଇବି। କଲା ମହାଶୂନ୍ୟ ଜ୍ୟୋତି ଜନ୍ମି ଲେ ଯେ